ଯୁବଶକ୍ତି ଯେତେ ମଜବୁତ ହେବ, ସେ ଦେଶ ହେଉ କି ରାଜ୍ୟ, ସେତିକି ମଜବୁତ ହେବ। ବ୍ୟବସାୟ ହେଉ କି ରାଜନୀତି, ଯେତେ ଯୁବକ ଆଗକୁ ଆସିବେ, ଭବିଷ୍ୟତ ସେତିକି ସୁଦୃଢ଼ ହେବ। ମାହାଙ୍ଗାର ଯୁବଶକ୍ତିର ଉତ୍ସାହ ସ୍ପଷ୍ଟ ଦର୍ଶାଉଛି ଯେ ମାହାଙ୍ଗା ପ୍ରଗତିର ପଥକୁ ବାଛି ନେଇଛି। ଦରକାର କେବଳ ଗୋଟେ ଯୋଗ୍ୟ ସାରଥୀ, ଯିଏ ମାହାଙ୍ଗାର ବିକାଶକୁ ଉଚିତ ପଥରେ ଆଗେଇ ନେବ। ଆଉ ସେ ସାରଥୀ କିଏ ହେବ, ଆଉ କହିବାକୁ ପଡ଼ିବନି। ମାହାଙ୍ଗାର ପ୍ରତିଟି ମୁହଁରେ ତା ନାଁ। ପିଢ଼ି ପରେ ପିଢ଼ି ମାହାଙ୍ଗା ସେବାରେ ଲୁଲୁ ଭାଇଙ୍କ ପରିବାର। ମାହାଙ୍ଗା ଯୁବଶକ୍ତିର ଅଙ୍କିତ ଭାଇଙ୍କ ପ୍ରତି ଅପୂର୍ବ ସମର୍ଥନ ସଫା ସଫା କହିଦେଉଛି ମାହାଙ୍ଗାର ନୂତନ ସେବକ କିଏ। ତେଣୁ ସେହି ବିକାଶର ଧାରାକୁ ଆଗେଇ ନେବା, ଆମେ ବି ସାମିଲ ହେବା। ଯୁବ ଛାତ୍ର ସମାବେଶ, ମେ 1 ତାରିଖ, ଅପରାହ୍ନ 4ଟା, ବଣୁଆ କଲେଜ ପଡ଼ିଆ, କୁଆଁପାଳ। ଆମେ ଗଢ଼ିବା ବିକଶିତ ମାହାଙ୍ଗା।